ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ମିଠି ମିଠି ବାତ ଅପନୋ କେ ସାଥ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ଅଛି ସବୁ ବୋଉ କ'ଣ ଏମିତି। ମୋ ପାଇଁ ମାଛ ଭଜା କାହିଁକି ଅଳ୍ପ ରଖିଛୁ ବୋଲି କହି ସେଦିନ ରାଗ ତମ ତମ ହିଁ ଘରୁ ବାହାରି ଆସିଲି ଖାଇବା ଥାଳିକୁ ଫୋପାଡ଼ି ଦେଇ। ପଛରୁ ବୋଉ ଡାକ ପକାଉଥିଲା, ମୋ ଧନଟା ପରା, ଶୁଣିଯା, ଭୋକ ଉପାସରେ ସ୍କୁଲକୁ ଯାଆନି, ଦେଖ ସବୁଯାକ ମାଛ ତୋ ପାଇଁ ରଖିଛି, ମୋ ଭାଗ ମାଛ ବି ତତେ ଦେଇ ଦେଇଛି, ଆ ମୋ ସୁନାଟା ପରା, ଭାତ ମୁଠାଏ ଖାଇ ଦେଇ ଯା। ମୁଁ କିଛି ନ ଶୁଣି ଏକ ମୁହାଁ ହେଇ ସ୍କୁଲକୁ ଚାଲିଲି। ରାଗରେ ସିନା ଘରୁ ନ ଖାଇ ବାହାରି ଆସିଲି, ହେଲେ ଭୋକ ଉପାସରେ ପେଟ ଜଳୁଥାଏ, ପାଠ ପଢ଼ାରେ ବିଲକୁଲ ମନ ଲାଗୁନଥାଏ। ଯାହା ହଉ କଷ୍ଟେ ମଷ୍ଟେ ଖେଳ ଛୁଟି ଯାଇ ସିନା ଭୋକ ସମ୍ଭାଳି ନେଲି, ହେଲେ ମୁଁ ଆଜି ଘରୁ ନ ଖାଇ ଆସିଛି ବୋଲି କାହାକୁ କହିବା ପାଇଁ ନିଜକୁ ଭାରି ସଂକୋଚ ଲାଗିଲା। ସେଥିପାଇଁ ଚୁପଚାପ ମନକୁ ମାରି ବଏଜ୍ କମନ୍ ରୁମ୍ରେ ବସିଥାଏ। ସାଙ୍ଗମାନେ ନିଜ ନିଜ ଟିଫିନ୍ ଧରି ଖାଉଥାନ୍ତି। ଏତିକି ବେଳେ ସୀମା ଗୋଟିଏ ଟିଫିନ୍ ଆଣି ମୋ ପାଖରେ ବସି କହିଲା, ମୁଁ ଜାଣିଛି ପରା ତୁ ଆଜି ଘରୁ ନ ଖାଇ ରୁଷିକି ଆସିଛୁ, ଚାଲ ଆଜି ମୋ ଟିଫିନ୍ରୁ ଅଧା ଅଧା କରି ଖାଇଦେବା। ଗୋଟେ ଝିଅର ଟିଫିନ୍ରୁ ଅଧା କରି ଖାଇବାକୁ ନିଜକୁ ସଂକୋଚ ଲାଗୁଥିଲେ ବି କ'ଣ କରିବି, ଭୋକର ଜ୍ୱାଳା ଆଗରେ ହାର ମାନିଗଲି। ସୀମା ଟିଫିନ୍ ଖୋଲିଲା। ଭାତ, ଡାଲି, ଶାଗ, ବଡ଼ିଚୁରା, ମାଛ ଭଜା ଆଉ ଆମ୍ବ ଆଚାରର ମହକରେ ପେଟ ପୁରି ଯାଉଥାଏ। କାଳ ବିଳମ୍ବ ନ କରି ଆମେ ଦୁହେଁ ଖାଇବାରେ ମଜିଗଲୁ। ସୀମା ଟିକେ ଲାଜେଇ ଲାଜେଇ ଖାଉଥାଏ, ହେଲେ ମୁଁ କିନ୍ତୁ ନଅଙ୍କ ଦୁର୍ଭିକ୍ଷ ପୀଡ଼ିତ ପରି ଖାଇ ଚାଲିଥାଏ। ମାଛ ଭଜାର ବାସ୍ନା ଯେମିତି ବୋଉ ହାତ ରନ୍ଧା ପରି ଚିହ୍ନା ଚିହ୍ନା ଲାଗୁଥିଲା। ଖାଇସାରି ଦୁହେଁ ଏକାଠି ହାତ ଧୋଇଲା ବେଳେ ପଛରୁ ସାଙ୍ଗମାନଙ୍କର କମେଣ୍ଟ ଶୁଭୁଥିଲା। କିଏ କହୁଥିଲା, ଭାଉଜ ଆମ ପାଇଁ କିଛି ରଖିଛ ନା ସବୁ ଖାଇଦେଲ? ତ ଆଉ କିଏ କହୁଥିଲା, ଓହ ରବ ନେ ବନା ଦି ଯୋଡ଼ି। ସୀମା ମୋ ସାଙ୍ଗମାନଙ୍କ କମେଣ୍ଟ ଶୁଣି ଲାଜରେ ମୁରୁକି ମୁରୁକି ହସି ଚାଲିଗଲା। ସ୍କୁଲ ଛୁଟି ହେଲା। ଘରକୁ ଆସି ଦେଖିଲି ବୋଉ ଖାଇ ବସିଥିଲା। ଶୁଖିଲା ଭାତ ସାଙ୍ଗକୁ ଥାଳି କଡ଼ରେ ଥିଲା ଦୁଇ ଫାଡ଼ ପିଆଜ ଆଉ ଲୁଣ। ପାଣି ଗ୍ଲାସଟା ହାତରେ ଧରି ବୋଉ ମୋତେ ପଚାରିଲା, ମାଛ ଭଜା ଖାଇଲୁ ନା ଆଉ କାହାକୁ ଦେଇଦେଲୁ? ମୁଁ ବୁଝିଗଲି ବୋଉ ସୀମା ହାତରେ ମୋ ପାଇଁ ଟିଫିନ୍ ପଠାଇଥିଲା। ସେବେଠୁ ଯେବେ ମୁଁ ରୁଷିଯାଏ, ବୋଉ ସୀମା ହାତରେ ମୋ ପାଇଁ ଟିଫିନ୍ ପଠାଇଦିଏ। ଧୀରେ ଧୀରେ ସୀମା ସହିତ ବସି ଖାଇବାକୁ ଭାରି ମଜା ଲାଗିଲା। ଦୁହେଁ ଦୁହିଁଙ୍କର ଅନୁପସ୍ଥିତିକୁ ବରଦାସ୍ତ କରିପାରୁନଥିଲୁ। ଏକ ଅଜଣା ଆବେଗର ବନ୍ଧନରେ ବାନ୍ଧି ହୋଇଗଲା ପରି ଲାଗିଲା। ସେଇ ଦିନଠୁ ସୀମା ସହିତ ମୋର ସମ୍ପର୍କ ଧୀରେ ଧୀରେ ନିବିଡ଼ ହେବାକୁ ଲାଗିଲା। ଆଉ ସେଇ ନିବିଡ଼ ସମ୍ପର୍କଟା ଆଜି ଆମକୁ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ବାନ୍ଧି ଦେଇଛି। ଆଜି ଅଫିସରୁ ଫେରି ଦେଖିଲି ସୀମା ଶୁଖିଲା ଭାତକୁ ଲେମ୍ବୁ ଚିପୁଡ଼ା ଖାଉଛି। ପଚାରିଲେ, ଆଜି କ'ଣ କିଛି ରାନ୍ଧିନ କି? ଉତ୍ତର ମିଳିଲା, ଲାଉ ଗଛରେ ଆଉ କ'ଣ କଖାରୁ ଫଳିବ କି? କିଛି ବୁଝିପାରିଲିନି। ଉତ୍ତର ଆଶାରେ ସୀମାର ମୁହଁକୁ ସେମିତି ଚାହିଁ ରହିଥିଲି। ଆଜି ତୁମ ଗୁଣମନ୍ତ ପୁଅ ନ ଖାଇ ରୁଷିକି ସ୍କୁଲ ଯାଇଛି। କହୁଛି କି ମୋ ହାତ ରନ୍ଧା ତାକୁ ଆଉ ଭଲ ଲାଗୁନି। ଛୁଆଟା ଭୋକ ଉପାସରେ ସ୍କୁଲକୁ ଯାଇଛି, ମୁଁ କେମିତି ରୋଷେଇ କରି ଖାଇଥାନ୍ତି? ସୀମାର କଥାରେ ମୋ ଆଖି ଛଳଛଳ ହୋଇ ଆସୁଥିଲା, କେବଳ ମୋ ବୋଉ କଥା ଭାବି ଭାବି। ସବୁ ବୋଉ କ'ଣ ଏମିତି? ତେବେ ଏଇ ଥିଲା ଆଜିର କାହାଣୀ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।